ଭାରତ ସୀମାରେ ପଶିଲା ପାକିସ୍ତାନୀ ଡ୍ରୋନ୍ ସନ୍ଦିଗ୍ଧ ଅବସ୍ଥାରେ ଭାରତ ଆକାଶରେ ଉଡୁଥିବା ବେଳେ ଏହାକୁ ଖସାଇ ଦେଇଛି ଭାରତୀୟ ସେନା। ଏହା ପ୍ରଥମ ଥର ନୁହେଁ ଯେବେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାରେ ପ୍ରବେଶ କରିଛି। ପୂର୍ବରୁ ମଧ୍ୟ ପାକିସ୍ତାନ ବହୁତ ଥର ଏପରି ପ୍ରୟାସ କରିସାରିଛି। ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାରେ ନିୟନ୍ତ୍ରଣ ରେଖା ନିକଟରେ ଡ୍ରୋନ୍ଟି ଉଡୁଥିବା ବେଳେ ସେନା ତାହାକୁ ଟାର୍ଗେଟ୍ କରି ଗୁଳି ଚଳାଇଥିଲେ। ଗତ ଶନିବାର ରାତିରେ ଡ୍ରୋନ୍ଟି ଭାରତ ଆକାଶରେ ଉଡ଼ିବା ପରେ ତାହା ପୁଣି ଥରେ ପାକିସ୍ତାନ ମାତ୍ର ରବିବାର ପୁଣି ଥରେ ଡ୍ରୋନ୍ଟି ଭାରତ ସୀମାରେ ପ୍ରବେଶ କରିବାରୁ ସେନା ଯବାନ ତାହାକୁ ଖସାଇ ଦେଇଥିଲେ। ଏହାପରେ ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଜୋରସୋରରେ ଖାନତଲାସୀ କରାଯାଇଥିବା ବେଳେ କୌଣସି ସନ୍ଦେହଜନକ ବସ୍ତୁ ଜବତ ହୋଇନି। ମୁଖ୍ୟତଃ ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ଭାରତ ମଧ୍ୟକୁ ପ୍ରବେଶ କରାଇବା ନିମନ୍ତେ ପାକିସ୍ତାନ ଡ୍ରୋନ୍ର ସହାୟତା ନେଉଛି। ମାତ୍ର ସୁରକ୍ଷା ବଳ ପାକିସ୍ତାନର ଏପରି ଅପଚେଷ୍ଟାକୁ ବିଫଳ କରିବାକୁ ସମ୍ମତ। ଏହା ସମ୍ପୂର୍ଣ୍ଣ ସଜାଗ ରହିଛି। ଦେଶରେ 10ଟି ରାଜ୍ୟରେ ବ୍ୟାଙ୍କ ବନ୍ଦ, ଓଡ଼ିଶାର ଏହି ଜିଲ୍ଲାରେ ଛୁଟି ରହିବ ବ୍ୟାଙ୍କ। ଲୋକସଭା ନିର୍ବାଚନ 2024ର ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହୋଇଛି। ଦେଶର 19ଟି ରାଜ୍ୟର 96ଟି ଜିଲ୍ଲାରେ ମତଦାନ ଚାଲିଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ରାଜ୍ୟଗୁଡ଼ିକରେ ରୁହନ୍ତି ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି ତ ଯେଉଁ ଜିଲ୍ଲାରେ ମତଦାନ ଚାଲିଛି ସେହି ଅଞ୍ଚଳରେ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଛି। ଏହି ଅବଧି ମଧ୍ୟରେ କେବଳ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ନାହିଁ, ବରଂ ଅନ୍ୟ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ। କେଉଁଠାରେ ବ୍ୟାଙ୍କଗୁଡ଼ିକ ବନ୍ଦ ଅଛି? ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କାନପୁର ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ଲୋକସଭା ନିର୍ବାଚନ 2024ର ଚତୁର୍ଥ ପର୍ଯ୍ୟାୟରେ 10ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମେ 13 ଲୋକସଭା ସାଧାରଣ ନିର୍ବାଚନ 2024 ମଙ୍ଗଳବାର ଶ୍ରୀନଗର ମେ 16 ରାଜ୍ୟ ଦିବସ ଗୁରୁବାର ସିକ୍ୟୁ ନିର୍ବାଚନ 2024 ସୋମବାର ମହାରାଷ୍ଟ୍ରରେ ବ୍ୟାଙ୍କଗୁଡ଼ିକ ବନ୍ଦ 23 ମେ ବୁଦ୍ଧ ପୂର୍ଣ୍ଣିମା ଗୁରୁବାର ତ୍ରିପୁରା, ମିଜୋରାମ, ମଧ୍ୟପ୍ରଦେଶର ଚଣ୍ଡିଗଡ଼, ଉତ୍ତରପ୍ରଦେଶର ଅରୁଣାଚଳ ପ୍ରଦେଶ, ଜାମ୍ମୁ, ଲକ୍ଷ୍ନୌର ବଙ୍ଗଳା, ନୂଆଦିଲ୍ଲୀର ଛତିଶଗଡ଼, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। 25 ମେ ନାଜରୁଲ ଜୟନ୍ତୀ ଲୋକସଭା ସାଧାରଣ ନିର୍ବାଚନ 2024 ଓଡ଼ିଶା ଓ ତ୍ରିପୁରାରେ ନିର୍ବାଚନ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଛି। ଏମିତି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ କର, ସେୟାର କରନ୍ତୁ। ଧନ୍ୟବାଦ।